नमस्कार। समदृष्टिर सांबादिकता पाठ्यक्रमरे जोग देइथिबा छात्र छात्री मानंकु मोर शुभेच्छा ओ अभिनंदन। मु संदीप पटनायक मानविक अधिकार ओ परिवेश सुरक्षा दिगरे भुवनेश्वर रे रही काम कार्य करी आसुअछि। मु प्रथमे धन्यवाद देबी छात्र छात्री मानंकु करोना भळी संकट समय रे ବା ଏହି ଦୁର୍ବିପାକ ସମୟରେ ଲୋକମାନଙ୍କର ଦୁଃଖ ଯନ୍ତ୍ରଣା କଷ୍ଟକୁ ଲେଖିବା ଏବଂ ଦୁନିଆ ସାମ୍ନାରେ ରଖିବା ଏବଂ ସେମାନଙ୍କର ଅଧିକାର ନ୍ୟାୟ ପାଇଁ ଚେଷ୍ଟା କରିବା ଏହା ନିହାତି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ତେଣୁ ଆପଣମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ଏହି ପାଠ୍ୟକ୍ରମକୁ। ଓଡ଼ିଶାରେ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ଦୁର୍ବିପାକ ଦେଖାଦେଉଛି। ଏହି ଦୁର୍ବିପାକ ପ୍ରାକୃତିକ ଦୁର୍ବିପାକ ଏବଂ ମଣିଷକୃତ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ ହେଉଛି ଯେଉଁଠି ମଣିଷର ନିଜର କଣ୍ଟ୍ରୋଲ ନଥାଏ, ଯେପରିକି ଆମେ ପ୍ରତି ବର୍ଷେ ବା ଦୁଇ ବର୍ଷରେ ଗୋଟେ ଗୋଟେ ଝଡ଼ ସାଇକ୍ଲୋନ୍ ସାମ୍ନା କରୁଛି। ସେହିଭଳି ଆର୍ଥକ୍ୱାକ୍ ମଧ୍ୟ ଆସେ, ଯେଉଁଟାକି ଅତି ଅଳ୍ପ ସମୟରେ ବଡ଼ ଧରଣର କ୍ଷତି ଘଟାଏ, ଜନଜୀବନ ନଷ୍ଟ କରାଏ ଏବଂ ସମ୍ପତ୍ତି ନଷ୍ଟ କରାଏ, ଲୋକମାନେ ତାଦ୍ୱାରା ପ୍ରଭାବିତ ହୁଅନ୍ତି। ଲମ୍ବା ଧରିକିରି ବିଶେଷ କରିକି ବନ୍ୟା ଏକ ଦୁର୍ବିପାକ ଯେଉଁଟା ଦୀର୍ଘ ସମୟ ଧରି ରହେ ଏବଂ ଲୋକମାନଙ୍କୁ ହଇରାଣ କରେ। ପ୍ରାକୃତିକ ଦୁର୍ବିପାକ ସହିତ ଆମେ ପରସ୍ପର ଜଡ଼ିତ, କିନ୍ତୁ ମୁଁ ବେଶୀ ଆପଣମାନଙ୍କ ସାମ୍ନାରେ ରଖିବି ମଣିଷକୃତ ଦୁର୍ବିପାକ ସମ୍ପର୍କରେ। ମଣିଷକୃତ ଦୁର୍ବିପାକ ସମ୍ପର୍କରେ ଏଇଥିପାଇଁ ମଣିଷକୃତ ଦୁର୍ବିପାକ, ଯାହାକି ମଣିଷର ନେଗ୍ଲିଜାନ୍ସ, ଅବହେଳା ବା ମିସ୍ହ୍ୟାଣ୍ଡଲିଂ, ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିଥିବାରୁ ଯେଉଁ ଦୁର୍ବିପାକ ହୁଏ। ଉଦାହରଣ ସ୍ୱରୂପ 1984 ଭୋପାଳ ଗ୍ୟାସ୍ ଟ୍ରାଜେଡି, ୟୁନିଅନ୍ କାର୍ବାଇଡ୍ ଦ୍ୱାରା କମ୍ପାନୀ ଦ୍ୱାରା ହୋଇଥିବା, ବିଶେଷ କରିକି ଯେଉଁ କମ୍ପାନୀରୁ ନିର୍ଗତ ହୋଇଥିଲା ବିଷାକ୍ତ ଗ୍ୟାସ ଧନଜୀବନ ନଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା ଜାପାନରେ ପାଖାପାଖି 2011 ମାର୍ଚ୍ଚ 2011 ଫୁକୁସିମାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରିଆକ୍ଟର ଲିକ୍ କଲା ଏବଂ ଲୋକମାନଙ୍କର ହଇରାଣ ହେଲେ। ଏଇ ନିକଟରେ ଯେତେବେଳେ ମେ ସାତ 2020 ବିଶାଖାପାଟନାରେ ଏକ ପଲିମର ଇଣ୍ଡଷ୍ଟ୍ରିରୁ ଗ୍ୟାସ୍ ଲିକ୍ ଫଳରେ 12 ନିହତ ହେଲେ ଏବଂ ବହୁତ ମୃତାହତ ହେଲେ। ଓଡ଼ିଶାରେ ସେମିତି ଗୋଟେ ପରିବେଶ ଦୃଷ୍ଟିରୁ 2009 ପାଖାପାଖିରେ ବ୍ଲାକ୍ରୋଜ୍, ପାରାଦ୍ୱୀପ ପାଖରେ ବ୍ଲାକ୍ରୋଜ୍ ସିପ୍ ଡୁବି ଯାଇଥିବାରୁ ବହୁତ ପ୍ରକାରର ଜଳଚର ଜୀବଙ୍କ ଉପରେ ଆଫେକ୍ଟ ପକେଇଲା, ମାଛ ଉପରେ ପକେଇଲା। ତ ଏଇଭଳି ମଣିଷକୃତ ଦୁର୍ବିପାକ ଯେଉଁ ହେଉଛି, ଏବଂ ଗୋଟେ ବହୁତ ବଡ଼ ଦୁର୍ବିପାକ ହେଉଛି ଯେ ବିକାଶ ନାମରେ ବହୁତ ସଂଖ୍ୟକ ଆଦିବାସୀ ଦଳିତ ସମାଜର ବଞ୍ଚିତ ଶ୍ରେଣୀମାନଙ୍କୁ ନିଜର ଭିଟାମାଟିରେ ଉଠାଯାଉଛି। ତାଦ୍ୱାରା ଜନ୍ମିତ ହେଉଥିବା କଷ୍ଟ, ଦୁଃଖ, ଯନ୍ତ୍ରଣା ଏବଂ ସେମାନେ କେମିତି ନ୍ୟାୟ ପାଇବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କେମିତି ଲେଖାଯିବ, କାହାକୁ ଲେଖାଯିବ, କେମିତି ଫଲୋଅପ୍ କରାଯିବ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ